ମୋ ଘର ବୋଉ ହବ। ए ଝିଅକୁ ଦେଖୁନୁ ଏ ଝିଅ ତାଙ୍କ ପାଦରେ ଘୁଟିଆ ପିନ୍ଧିଲେ ଏ ଅଜଣା ଚାଲେ ଖାଲି ଲକ୍ଷ୍ମୀଟା ବର୍ଷା ହବ। ବିନୟ ତୋର କିଛି କହିବାର ଅଛି? ମୋ କଥା ଶୁଣୁ। ଆଉ ସିଏ କହିବେ ଏ ଝିଅ ତ ଏ ବୋହୂର ଯୋଗ୍ୟ। ଆରେ ପାଗଳା, ନାରୀ ଓଠର ହସ ନର୍କକୁ ସ୍ୱର୍ଗରେ ପରିଣତ କରିଦିଏ, ଆଉ ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ ରେ ବାବା, ନର୍କରେ ପରିଣତ କରିଦିଏ। ହଁ ସାନ ବାବୁ, ସେଦିନ ସୀତାମାଙ୍କ ଆଖିର ଲୁହରେ ସୁନାର ଲଙ୍କା ଚପେ ପଡ଼ି ଧ୍ୱଂସ ହୋଇଯାଇଥିଲେ, ଆଉ ଦ୍ରୌପଦୀ ଆଖିର ଲୁହରେ କୁରୁ ବଂଶ ଧ୍ୱଂସ ହୋଇଯାଇଥିଲେ। ବୁଝିବାକୁ ଚେଷ୍ଟା କରରେ ପାଗଳା। ସମ୍ପର୍କ ଥିଲେ ଏମିତି ଭୁଲ ବୁଝାମଣା ହୁଏ, ତେଣୁ ତ ଜୀବନର ଅନ୍ୟ ନାମ ହେଉଛି ବୁଝାମଣା। ଭାଇ ଆଗକୁ ପାଦ ବଢେଇ ସାରିଲା ପରେ ପଛକୁ ଫେରିବାର ସତ୍ସାହସ କଲୁ କେମିତି? ଠିକ ଅଛି, ତୁ ଯଦି କହୁଛୁ